सब जगह परिवार ताको गारू दिया मदिर गुडा गारू किरा बेपार हबो सर जमा कहि देला कमी घंटे नहीं दिया सबाई गण गण दे कुटी कहि देला दुई जन जाक कहि देले नानी भूल जाग शांता तो जरते खाइले राती हो के किछ नि जाबा देखला किछ भी ना ओला के ना पुरा से आले खाइ किछ ना कोन परिवार आले ता देखो कुटी के उठाई जा तो किछ नि
ବଡ ବଡ ହେଲା କେହି ନଉନାହାନ୍ତି ଛୋଟିଆ ପସନ୍ଦ କରୁଛି ସଲରା ଦୁଡୁ କାଜଲି ଗଲିଅ ମାଉସିଆ କିଣି ଆଉ କଣ ଆଣିଛୁ କହିଲୁ ତୁ କକା କହିଥିଲେ ଯେ ଛଇଁ ଗଣା ଦେଇଛି ଛଇଁ ହଁ ଛଇଁ ଗଣା ଦେଇଛି ଆଣିଛି ସୁଜୁନା ଛଇଁ ଗୋପୀରା ତତେ ବୁଝି ପାଇ ଆଣିଛି ସୁଜୁନା ଛଇଁ ଗୋପୀରା ତତେ ବୁଝି ପାଇ ଆଉ ପତ୍ର ଗଣ୍ଡା ଆଣିଛି ପତ୍ର ଗଣ୍ଡେ ହଁ ଗ କି ପତ୍ର ଆଣିଛୁ ରସୁଣ ଓଲି ପତ୍ର ଏଇ ଗଣ୍ଡକ ଖୋଳିଲୁ ତ ନେଇ ଦଉଛି ଆଉ ତୁ କିଛି ଖାଉନୁ ତାହେଲେ ହେଇ ଆଡେ କାଡେ ବିକିଦେବି ହେଇ ଯୋଉ ସାଇରେ ହେଇ ଯୋଉ ଗଛ ଦିକିରା କହନ୍ତିନି ଏଇ ଆଡେ ଶୁଣ ହେ ସାଇରେ ଯୋଉ କିରା ଯୋଉ କହନ୍ତି ଆଶା ମାଗି କିରା ଯୋଉ ନାଇଁ ସେଇ କହିଦେଲେ ତା ନେଇ ଦଉଛି ଯୋଡ଼ି ଶାଗ ଗଣ୍ଡେ ନେଇ ଦଉଛି ଏକଲା ଲୋକ ତ ରସୁଣ ଓଲି ପତ୍ର ଗରିଆ ଭଉଣୀ ମୋର মতে দৌড়ছি এটি এ মা তাকু অন্ডা দেলি নি যোউ দিদি ଦେଇଥିଲେ ଅଣ୍ଡା ସେଲିନି ସିଏ ଦଉଛି କି ଏ ମତେ ସାପ ଡରଉଛି କେଉଁଟା ଦେଇଥିଲା ଦିଦି ଦିଦି ଅଣ୍ଡା ଦେଲି ଯେ ମତେ ଜୁଡେ ଦେଇଥିଲେ ତାକୁ କୁଟେ ଦେଲିନି ତୁ ଖାଇଦେଲୁ ସବୁ ଯାକ ଯାକ ଖାଇଦେଲି তুই তো সাপ ଡରଉଛି ମତେ ଭଲ ହିସାବଟା ତା ଧୀରେ ଛାଡ଼ିଦେବା କଥା ଆଣିଦ ଆଣିଦ রম কইতারে কিরা কইবো কইবিনি কিরা কইবো মো মা তো ঘরে বইগিরি খাউতলা না কিরা সুইগিরি খাউজি হ্যাঁ সুইগিরি খাউজি কিনি কইলু কিরা কইলু কাম দেলানি কেতে বেଳ ହେଲାଣି ତ କିଛି ନାହିଁ মো মা রাত করে উঠি পইলা সবুআড়ে ছাই চুরা দেলা হ্যাঁ হ্যাঁ এ ছাইরা পরা দেইরি মহল গুটে যাইতলা আইলা গুটকে লেট হই গলা মুই সকাল গলি ভাই পাঠ পড়ি 7-8 ক্লাসে পড়িছি কিরা কইলু 7-8 ক্লাসে এরি এরি আইদো হ্যাঁ গিরা মো তো পিউদা তা কইতে মু গিরা মই পাঠ পড়ছি পড়ছি ঠিকই কিরা কইলা লাগলো 7-8 ক্লাসে পাঠ পড়িছি গিলা সতে কোন মো তো পিউজি মকিলা শাসরানি ଆଉ କଣ হ্যাঁ ଏ ବେଳ ପାଠ ପଢୁଛି ତ ପୁଅ রামুর ঘোড়া কিনা ନା জানো ମୁଁ ତ ମୁରୁକୁରାତି ପଣ୍ଡିତ ଟା ଆଉ নাই এই କିରା କହୁଛି ଆଇଥିରୁ ଆରେ କୁଦ ବଡ଼ ହୋଇ ନ ଦେଖ Purare
কইলা তুই কইব কি সামু তুই কে কইলু তুই তো কইলা কইলি ଶୁଣୁ তুই ଯୋଉ କହୁଥିଲୁ ସିଏ ଶାଢୀ କହିଲା ତୁଇ କହିବୁ ମୁଁ ଶାଢ଼ୀ କହିନି ସେ କହିଲା ମୁଁ ବତେଇ ଦେଲି ଆରେ ରାତିରେ ତୋର ଦିନରେ ଯାହା ଆଉ ଏ ମଉସା ତା ସମାଇକିନା କେତେବେଳେ ବସୁଛି ପତ୍ର ଏ ବହୁ ଲୋକ ସରିଗଲା ନା ଖାଲି ଚାହିଁକି ରହିଛି କେବେ ଯତକା ଡାକବ ବୋଲି ପ୍ରତ୍ୟେକ ମଉସା ପତ୍ର ଚୋଟ ହଁ କୋଉଦିନ ଥିରିକିରି ମତେ କହିଦେଇତା ବୋଲେ ଉପର ବେଳା ଯାଇକିରି ତୁଳି ଦେଇଛି ଗଣ୍ଡେ କାହାକୁ ଏ ଯୋଉ ପାଇକାଳି କି ଚୁରାଣି କରି କହିଥିଲି କିରେ ତର ଧରେ ବସି କରି ମୁଇ ଖାଉ ନାହିଁ ତର ଧରେ ବସି କରି ମୁଇ ଖାଉ ନାହିଁ ଆସିକିରୁ ଯାଇଥିଲି ମଉଳା ନଦାଇରେ ତର ବସି ପାଇଲି ଦିନ କରି ସକାଳୁ ଉଠି ତର ବସି ପାଇଲି ଏ ବା ଓ ସେକିରା କହୁଛି ଦେଖି ତତେ କିରା କହୁଛି ଯୋଉ ପିରି ଦେଲୁ ଚାପଟେ ହଁ। ବାড়ি যাবে ହଁ এটা কହୁছি তো ମା କଣ ତ କଲେ ବି ସରବନି তুই দেখি তুই ପାରେ ଦେଲା କୁ ତ ମା କେତେ କଥା କହୁଛି ଏଟେ ପୁରାଣି ମୁଦି ଆଣି ଦେଲାନି তুই ଆଉ কই পারবুনি ବୋଲା ମୁଁ ୟାର କୋଉ ପାଟି ଆଇ ତ ମାର ଖାଲି କିଆ ପାଟି ଆଉଛି আরে মারি দে ବୋଲା ପୁରାଣି ଦେ ଗାନ୍ଧୀ ମୁଖା ପାଟି দিব ଦିଅ ପୁରାଣି ଦେ ଗାନ୍ଧୀ ମୁଖା ପାଟି দিব ଦିଅ ମା ତ କଣ ହୁଇଆ ସତାଇ କର ଦିଅ କରୁ କେ এ মা এখন তো লাগি না কইছি হ্যাঁ ଗୋଟେ ଗୋଇଠାଟା ମାରିଲୁ ତାଣି ଏଇଠି ଗୋଇଠା ମାରିଲୁ কোটা সে জানো পই ଲାଗିଦେଲା ନା ଯୋଡ଼ି ନ ହବ ଗୋଇଠା ମାରିଲୁ আমার বা মারি দেলা তো মুই তো দেবি মারি তুই কই পারলু কি ଆମେ କ'ଣ ଛାଡ଼ିବି ତାକୁ হ্যাঁ କହିବି আমা তো কিছু দেলানি দেখো ମୁଇଁ କହିପାରିବିନି হ্যাঁ ମୁଇଁ କହିପାରିବିନି দেখি কই ରାଜ ନାହିଁ ମୁଖେ ତୋର ତୁ ବଡ଼ ରେହିଆ ରାଜ ନାହିଁ ମୁଖେ ତୋର ତୁ ବଡ଼ ରେହିଆ ମା ତୋର ଦଶ ଦଶ ସାଇର ଦୁଆରେ ତୋମା ବଡ଼ ଦାରେ ଆୟୋ ତୋମା ବଡ଼ ଦାରେ ମୁଁ ଭାଇ ତୁ ନା ଛୋଇ ତୋମା ବଡ଼ এবা ও তোমারি কোরে সুরমা জয়েন্টে কোদলা তোর এই বিঘর তো মারে পার করি তুই পার পারলে কেতে কথা কর হই যাবে আর তো মা করলি পার মামা আগো যাইতিলা ইতে দেখিতিলা আও দেখি দেলা তো মা একই কহুতি আরে দেখি না পাতা আমারে বাতি বাবা দেখি না পাতা আমারে বাতি বাবা আমারে বাতি তো তুই রাখাই দো মোগে ডাকি বেলা বেলি মোগে ডাকি মোরে তিরুয়া ডাকি মোগে ওলা দুকি কোনি মো বাকি নি কইলা ତୋ ବା କହିଦେଲା ତୋ ବା କହିବ ମରିଯିବୁ ଯଦି ମରିଯିବୁ কিরা মরি দিবি ଆରେ ଦାନ୍ତ ଦାନ୍ତ ବସିନୁ এ মা দাদা তো ততে কেতে টাকা দেকি কিনিতিলা କିଏ মো বা କହିଲା କି কইলা নে কই কুনিয়া টুকি বিলে ମୁଇଁ କ'ଣ ଛାଡ଼ିବି মতে এই ধীরে মুন্ডা রুটা কিনি দউনু আমো বা ততে কিনি কিনি আনি নথলা কইলা আতে লুকুরে ଏଠି ତ କେହି ନାହିଁ ଏଠି ତ କେହି ନାହିଁ ଯଦି ଝିଅ ଭଳି ଅଛ କେରେ ଝାରି ଝାରି ଅଛି ଧରିକି ଯିବୁ ঝারি ହଁ ତାକୁ ଧରିକି ଯିବୁ ଏଟା ଭଲ ভরি দিব ঝারি দেলে ଶୁଣୁ হ্যাঁ ଶୁଣୁ ବେ কহ বে କହିଲେ ନ ସରେ ଗୁଣ ତୋର ଭଉଣୀର କହିଲେ ନ ସରେ ଗୁଣ ତୋର ଭଉଣୀର ମଣିଆ ସଂସାର ଯେତି କରେ କାରବାରରେ ବିଲ ବାଡ଼ିର ସାମୁ ତୋର ନାହିଁ ତୋର ବିଲ
ଉତ୍ତର ଦବୁ ନା କି? କହିଲା ବେଳେ ମୁଁ ତତେ ପଚାରିଲି କେତେ ମାର ଖାଇଲା ନା ତୁରାଣି ମୁଁ ଜାଣି ତୋ ମା ଘର ଇଏ ପାଣି ଦାଣ୍ଡରେ ବିକୁଛି ପିରୁନୁ ପୁଅ ଝିଅ ଚୁଡିଆ ତୁରାଣି ମୁଁ ଯାଇ ପଠେଇ ଦେଲାଣି ବେପାରଟା ତାର ମୂଳ ମୋଦି ବଣ୍ଡା ମୂଳ ନାହିଁ ଆଗ ମଉସା କଣ ହେଲା ଏଟା ଝିଅ ହେଲା ନା ବାହାପତ୍ର କରିବି କି ନାହିଁ ଇଏ ତ କୁଆଡେ ଯାଉଛି ଯେ ରୋଜଗାର କରୁଛେ ବେପାର କରିବୁ ବୋଲି ମୋ ବା କୋଉ ପାସରେ କହିବୁ କାଲି ଆଧାର କାର୍ଡ କଣ ମଉସା ଯାଇଥିଲି କରି ଯଦି ଆଧାର କାର୍ଡ କଲି ଯୋଉ ଦୋକାନ ନଥିଲା ଏଇ ଯୋଉ ପତ୍ର ତୋଳୁଛି ଯୋଉ ଦିଅନ୍ତି ହେଲେ ମଉସା ଯାଇଥିଲି ମଠ ହେଇଗଲା କହିଲେ ଆଲୋ ଝିଅ କି ପୁଅ ଭାତ ଖଣ୍ଡେ ନେଇଯାଉ ପଡ଼ିକି କାଉଁଚା କୁଳ ଏଟା କି ଖୁଳ କହନ୍ତି ନେଇଚାଲୁ କି ଖାଲି ତୁରାଣି ମୁଣ୍ଡି ଆଣିଗଲାନି ପାହାଡ଼ର ଘର ହେଇଯାଉ ଦାଣ୍ଡରେ ବିକୁଛି ପୁଅ ଝିଅ ନେଲାନି ମୁଁ କିଛି କହିପାରିବିନି ଆରେ ଆପଣମାନେ કોઈ ବାହାଘର ଦଉନ ବାହାଘର କର ବାବୁ ହଉ ତାକୁ କିନା ବାହା କରିବ ହାଲ ହାଲ କା ସାଙ୍ଗେ ଠକି ଦିଏ ରାତି ଦିନ ପାଠ ପଢୁନି କିଛି ମୁଁ ଏହାତି ପାଠ ପଢିଲି ନା ଏଟା କିଛି ପଢୁ କା ସାଙ୍ଗରେ ହାଲ ହାଲ ଖାଲି no जाना गुने क्या हो नहीं क्या लाज लागत ମୁଁ ହିଁ ଅଠାରେ ତ ସାପୁ ଆଉ ତୁ ହିଁ ତ ସାଜ ଆମେ ଦୁଇ ଜଣ ଯାକ ସଦଗୁରୁ ଖସି ପଡି তোমাকু পতারে মু দিয়া কইবি ତୁ ତ କହିଲୁ ଆମେ কিরা কইদি মুই আকিরা তাই নই পাঁচটা কইদি মুই হ্যাঁ পাণ ভালো কইদি কি তো সার কইদি তুই ତ ସାପୁ ସେ ତ ସାଜିଅ হ্যাঁ ତାର ମୋର ଖସି ପଡୁ କୋଉଠୁ তুমি পার্কে দেখি কোন কথা ରାମ କି ନଗେଇକିରି କହିଲୁ ନି কিরা লোক গিরি কইলি না তুমি কইদি করে ଗୀତ ଗାଇଲୁ গীত গালু ମୁଁ ଅଠାରେ ତ ସାପୁ ତୁ ରାଗି ମୁଁ ଜାনি କିଛି ନାହିଁ ତୁ ତ ଖାଉ ଧୋଳ ମଗ ମଗ ନା ଏ କଥା ଖାଉ ବଡ଼ ବଡ଼ କହୁଛ ରାଗି ମୋର ପ୍ରେଷ୍ଟିଜ ନାହିଁ ତୋର ବହୁତ ଖାଲି କ୍ଲାସେ ପାଠ ପଢିଛି ମୁଁ ଗିଲା ସହ ନେଇକି କଥା ବହୁତ କହୁଛି ଆଉ ତା ସାଙ୍ଗେ କଳି ଲାଗିବେ ଛୁଆ ବଡ ହେଲେ ନା ତା ସାଙ୍ଗେ କଳି ଲାଗିବେ ଯାହା ସ୍ୱାଦକ ଯାହା କରୁଛି କରୁଛି ସଗଳ କଥା ଖାଲି କରୁଛି ଆଉ କିନା କରୁଛି ନାଇଁ ପଳେଇବାନି ଯାହା ହେଲେ ବି ପୁଅ ଯେତେ ଖିଚିମିଚି ଖାଇଲେ କିରା ହବ ଭାତର ତଳ ବୁଝିଲୁ କି ଯାହା ହେଲେ ବି ଭାତ ତଳ ହଁ ଦେନ୍ ମିଶିକି ତାହେଲେ କହିକୁ ଆଗ ହବଲେ କହିଦେଲି ଯଦି ଭାତ ଗୁଣ୍ଡ ଆଣି ଯାହା ତ ସେ ପିଟି ଯାଇ କହିଦେଇ ତାକି ମୁଁ ଠେଲିକି ଯାଏ ସିଏ ଥିଲା ଏଇଟା ବି ଖାଲି ଫୋନରେ କଥା ଫୋନ୍ ଟା ଭାଙ୍ଗି ଦେବୁ ତ ଖାଲି ଅଣ୍ଡା ଖାଇବି ବୋଲି ଦିଦି କଲା ଯେ ଦିଦି ଦେଲା ଦିନେ ମୁଇଁ ଖାଇଦେଲି ଯେ ଓଲେ ଆଣୁ ମୋ କଥା ଯଦି ବୁଝିବ ମୋ ନାଗି ଗୋଟେ ଦିଦି ଆଣିଦେବ ଆଣି ତ ଘରେ ଘରେ କଥା କିଣିକିରି ଆଣିଦେବ ହଁ ହଁ